କେହି ଜଣେ ବହୁତ ଭଲ କଥା କହିଛନ୍ତି, ଜୀବନ ପାଇବା ଭାଗ୍ୟର କଥା, ମୃତ୍ୟୁ ହେବା ସମୟର କଥା ଏବଂ ମୃତ୍ୟୁ ପରେ ଲୋକଙ୍କ ହୃଦୟରେ ଜୀବନ୍ତ ରହିବା ନିଜ କର୍ମର କଥା। ଏ କାହାଣୀ ହେଉଛି ଗୋଟେ ଡକ୍ଟରଙ୍କର, ଯିଏ ହୃଦୟରୁ ବହୁତ ଭଲ ଥିଲେ। ତେବେ ତାଙ୍କ ସହିତ କ'ଣ ହୋଇଥିଲା, ଆସନ୍ତୁ ଆଗକୁ ଭିଡ଼ିଓରେ ଦେଖିବା। ଜଣେ ଡକ୍ଟର ଯେତେ ଶୀଘ୍ର ସମ୍ଭବ ତାଙ୍କ ହସ୍ପିଟାଲକୁ ଦୌଡ଼ିକି ଆସୁଥିଲେ। ଯେତେବେଳେ ସେ ଅପରେସନ୍ ଥିଏଟର ପାଖରେ ପହଞ୍ଚିଲେ, ତାଙ୍କୁ ପାଞ୍ଚ ଛଅ ଜଣ ବ୍ୟକ୍ତି ଘେରିଗଲେ ଆଉ କହିବା ଆରମ୍ଭ କଲେ ଯେ ହସ୍ପିଟାଲ ଖୋଲି ତୁମେ ନିଜକୁ କ'ଣ ଭାବୁଛ? ଏବେ ଆସୁଛ? ଆମେ ଏତେ ସମୟ ହେଲାଣି ଅପେକ୍ଷା କଲୁଣି। ତୁମର କିଛି ଦାୟିତ୍ୱ ନାହିଁ? ତୁମର କିଛି ଚିନ୍ତା ନାହିଁ? ଆମ ପିଲା ଅପରେସନ୍ ଥିଏଟରରେ ଅଛି, ଆମେ ଅପେକ୍ଷା କରିକି ଥକି ଗଲୁଣି, ତୁମେ ଏବେ ଆସୁଛ? ଡକ୍ଟର କହିଲେ, ମୋତେ ଯିବାକୁ ଦିଅ, ମୋତେ ମୋ କାମ କରିବାକୁ ଦିଅ। ସେମାନେ ପୁଣି କହିଲେ, ଡକ୍ଟର, ଯଦି ତୁମ ପୁଅ ହୋଇଥାନ୍ତା। ସେମାନେ ଡକ୍ଟରଙ୍କୁ ବହୁତ କିଛି କହିଲେ। ଡକ୍ଟର କିଛି ରିଆକ୍ଟ କଲେନି। ଅପରେସନ୍ ଥିଏଟରକୁ ଗଲେ। ଗୋଟେ ଦେଢ଼ ଘଣ୍ଟା ଅପରେସନ୍ ଚାଲିଲା। ଡକ୍ଟର ବାହାରକୁ ଆସିଲେ। ପାଞ୍ଚ ଛଅ ଜଣ ଲୋକ ପୁଣି ତାଙ୍କୁ ଘେରିଗଲେ ଆଉ କହିଲେ, କ'ଣ ହେଲା, କ'ଣ ହେଲା? ଡକ୍ଟର କହିଲେ ଯେ ପିଲାଟି ଭଲ ଅଛି ଏବଂ ସେ ଶୀଘ୍ର ସୁସ୍ଥ ହୋଇଯିବ। ଏତିକି କହିକି ସେ ଯିବାକୁ ଆରମ୍ଭ କଲେ। ପୁଣି ଲୋକ ପ୍ରଶ୍ନ କଲେ, କେବେ ଡିସଚାର୍ଜ ହେବ? ଡକ୍ଟର କହିଲେ, ଏସବୁ କଥା ନର୍ସକୁ ପଚାର ଆଉ ମୋତେ ଯିବାକୁ ଦିଅ। ଡକ୍ଟର ଯେଉଁ ସ୍ପିଡ଼ରେ ଆସିଥିଲେ, ତାର ଦୁଇଗୁଣା ସ୍ପିଡ଼ରେ ସେ ଘରକୁ ଫେରିଗଲେ। ଲୋକମାନେ ଭାବିଲେ କି ଏତେ ଅହଙ୍କାରୀ ଡକ୍ଟର, କଥା କହିବାର ଭଦ୍ରାମି ନାହିଁ। କିଛି ସମୟ ପରେ ନର୍ସ ଆସିଲେ, ପିଲାର ଅବସ୍ଥା ବିଷୟରେ କହିବାକୁ ଲାଗିଲେ। ସେ ସେତିକି କହିଛନ୍ତି କି ନାହିଁ, ପିଲାର ଘର ଲୋକ କହିଲେ, ଆମକୁ କୁହ, ଏଇ ଡାକ୍ତର କାହିଁକି ଏତେ ଅହଙ୍କାରୀ? ତାଙ୍କ ଭିତରେ ଏତେ ଅହଙ୍କାର ରହିବାର କାରଣ କ'ଣ? ଯେତେବେଳେ ସେ ହସ୍ପିଟାଲକୁ ଆସିଲେ, ସେତେବେଳେ ସେ ଉତ୍ତର ଦେଲେନି। ଯେତେବେଳେ ସେ ଘରକୁ ଗଲେ, ସେତେବେଳେ ବି ଉତ୍ତର ଦେଲେନି। ବହୁତ ଡକ୍ଟର ଅଛନ୍ତି, ଆମର ଅସୁବିଧା ଥିଲା ବୋଲି ଆମେ ତୁମ ହସ୍ପିଟାଲକୁ ଆସିଲୁ। ନର୍ସ ଇମୋସନାଲ୍ ହେଇକି କହିଲେ, ସେମିତି କୁହ ନାହିଁ, ଡକ୍ଟର ବହୁତ ଭଲ, ତାଙ୍କ ହୃଦୟ ବହୁତ ଭଲ। ଆପଣ ହୁଏତ ଜାଣିନଥିବେ ଯେ ସକାଳେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କ ପୁଅର ମୃତ୍ୟୁ ହେଇଛି। କିନ୍ତୁ ଆମର ଏଇଟା କହିବା କର୍ତ୍ତବ୍ୟ କି ଅପରେସନ୍ ଥିଏଟରରେ ପେସେଣ୍ଟ ଆଡ଼ମିଟ୍ ହେଇଛି, ତେଣୁ ଆମେ ତାଙ୍କୁ କଲ୍ କରିଥିଲୁ। ଆମେ ଭାବିଥିଲୁ କି ଡକ୍ଟର ମନା କରିବେ, କିନ୍ତୁ ସେ କହିଲେ, ମୁଁ ଜଲ୍ଦି ଯାଇ ପହଞ୍ଚିବି। ସେ ଅପରେସନ୍ ଥିଏଟରକୁ ଗଲେ, ଆପଣଙ୍କ ପିଲାର ଅପରେସନ୍ କଲେ, ପୁଣି ସେ ଫେରିଗଲେ, କାରଣ ସନ୍ଧ୍ୟା ହେବାକୁ ଯାଉଥିଲା। ଡକ୍ଟର ତାଙ୍କ ପୁଅର ଅନ୍ତିମ ସଂସ୍କାର କରିବେ। ଏକ ଛୋଟ କାହାଣୀ, ଯାହାର ମୂଳ ହେଉଛି ଆମେ କାହାର ସମସ୍ୟାକୁ ବୁଝି ନପାରି ରିଆକ୍ଟ କରୁ। ଆମେ ସିଚୁଏସନ୍କୁ ବୁଝିପାରୁନାହୁଁ ଏବଂ କେବଳ ଆମର ମତ ରଖିଥାଉ ଏବଂ ପରେ ଯେତେବେଳେ ଆମେ ସିଚୁଏସନ୍ ବୁଝୁଛେ, ଆମେ ଭିତରେ ଗିଲ୍ଟି ଅନୁଭବ କରୁ। ତେଣୁ କାହାର ସିଚୁଏସନ୍ ନ ଜାଣି ଜୀବନରେ କାହାକୁ ବି କମେଣ୍ଟ କରନ୍ତୁ ନାହିଁ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏହି କାହାଣୀ ଆପଣଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖା ହେବ ପୁଣି ଏମିତି ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।